ତ ଆଜିରୁ ପ୍ରାୟ ଗୋଟେରୁ ଦେଢ଼ ବର୍ଷ ଭିତରେ କିମ୍ବା 2 ବର୍ଷ ତଳେ ମୋ ସହିତ ଗୋଟେ ଇନ୍ସିଡେଣ୍ଟ ଘଟିଲା। ମୁଁ ଗୋଟେ ଭୁଲ ଚାର୍ଜରରେ ମୋବାଇଲକୁ ଚାର୍ଜ ବସେଇଥିଲି। ବହୁତ ଚାର୍ଜର ତ ଦେଖିପାରିଥିଲେ ମୋ ପାଖରେ କେତେ ଚାର୍ଜର ପଡ଼ିଛି, ପ୍ଲସ ୱାନ୍ ପ୍ଲସର ମଧ୍ୟ ଗୋଟେ ନାଲିଆ ଏଡ଼ ବଡ଼ ଚାର୍ଜର ପଡ଼ିଛି। ତ 2 ବର୍ଷ ତଳେ ତ 2 ବର୍ଷ ତଳେ ମୁଁ ଗୋଟେ ଚାଇନା ମୋବାଇଲ କିଣିଥିଲି, ବୋଧେ ମେଇଜୁ କମ୍ପାନୀର ଥିଲା। ତ 4G ଫାଷ୍ଟ 2000 ବୋଧେ 16 କି 17ର ମେଇଜୁ କମ୍ପାନୀର ମୋବାଇଲ ଆସିଥିଲା। ତ ସେତେବେଳେ ମୋବାଇଲ କିଣିଥିଲି, ବଢ଼ିଆ ମୋବାଇଲଟେ, 4G 7000 ଟଙ୍କା 4G ମୋବାଇଲ ମିଳିଥିଲା, ମସ୍ତ ଚାଲିଥିଲା। ମୁଁ କ'ଣ କରିଥିଲି, ଗୋଟେ ଭୁଲ ଚାର୍ଜରରେ ଚାର୍ଜ ବସେଇକି ପୁରା ବହୁତ ସମୟ ଚାର୍ଜ ବସେଇଦେଇଥିଲି ଆଉ ମୋ ମୋବାଇଲ ପୁରା କୁମ୍ଚି ହେଇଥିଲା। ସେ ଭିଡ଼ିଓ ମଧ୍ୟ ମୁଁ ପକେଇଥିଲି, ସେ ଭିଡ଼ିଓ ବି ସାଇଡ଼ରେ ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବେ। ପୁରା ପୁରା ଲାଇଭ୍ ଦେଖେଇଥିଲି କେମିତି ମୋ ମୋବାଇଲ ପୁରା ଜଳିକି ନଷ୍ଟ ହେଇଥିଲା, ତ ସାଇଡ଼ ଜଳିଥିଲା। କିନ୍ତୁ ଆମେ କ'ଣ କରୁ, ଯେତେବେଳେ ଆମର ଧରାଯାଉ ୱାନ୍ ପ୍ଲସ୍ରେ ଏଇ ଚାର୍ଜରଟା ଅଛି, ତ ଧରାଯାଉ ଆମ ଏଇ ଚାର୍ଜର ଖରାପ ହେଲା, କିମ୍ବା ମୋ ପାଖରେ ଧରାଯାଉ ଏ ମୋବାଇଲଟା ଅଛି, ଏ ମୋବାଇଲର ଧରାଯାଉ ଅରିଜିନାଲ ଚାର୍ଜର ମୋର ଖରାପ ହେଇଗଲା। ତ ଆକ୍ଚୁଆଲି ମୋର ଅରିଜିନାଲ ଖରାପ ହେଇଗଲା ପରେ ମୁଁ ଅରିଜିନାଲ ଚାର୍ଜର ନ ଆଣିକି କ'ଣ କରେ, ଧରାଯାଉ ଆମେ ମାର୍କେଟକୁ ପଳେଇଲେ, ଆମେ ଦେଖେ 150-150 ଟଙ୍କିଆ ଭିତରେ ଗୋଟେ ଚାର୍ଜର ଦେଇଦିଅ। ମାର୍କେଟରେ ବହୁତ ଦୋକାନୀ ଅଛନ୍ତି ଯେଉଁମାନେ 50-60 ଟଙ୍କା ଦେଇଦେବେ, ନାଲିଆ ଲାଇଟ୍ ହଳଦିଆ ଲାଇଟ୍ ସବୁ ଜଳୁଥିବ, ଚାର୍ଜ ଖେଞ୍ଚି ଦିଅନ୍ତି। ବେଙ୍ଗ ଚାର୍ଜର ଗୋଟେ ଶୁଣିଥିବେ, ବେଙ୍ଗ ଚାର୍ଜର ଡାଇରେକ୍ଟ ବ୍ୟାଟେରୀ ଖୋଲିକି ମଧ୍ୟ ଚାର୍ଜ ହେଉଥିଲା। ଏବେ ତ ମୋବାଇଲରେ ବ୍ୟାଟେରୀ ଖୋଲା ସିଷ୍ଟମ ନାହିଁ, ନହେଲେ ଟୋଟାଲି ବ୍ୟାଟେରୀ ଖୋଲି ଦେଇକି ଡାଇରେକ୍ଟ ଚାର୍ଜର ଚାର୍ଜ ରହିଲା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ଯଦି ଆପଣ ସେକେଣ୍ଡାରୀ ଚାର୍ଜର ଭାବେ ୟୁଜ୍ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ମାର୍କେଟକୁ କେଉଁ ମାର୍କେଟରେ କେଉଁ ଚାର୍ଜରଟି ଆପଣଙ୍କୁ ଭଲ ଚାର୍ଜର ପଡ଼ିପାରେ, କୌଣସି ସ୍ପନ୍ସର ନୁହେଁ କିମ୍ବା କିଏ ପଇସା ଦେଇନି ମୋତେ ଭିଡ଼ିଓ ବନେଇବା ପାଇଁ, ମୁଁ ଗୋଟେ 2 ବର୍ଷ ହେବ ସେକେଣ୍ଡାରୀ ଚାର୍ଜର ଯେଉଁଟା ୟୁଜ୍ କରିଛି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ ବିଷୟରେ ମୁଁ କହିବି ଯେ କେଉଁ ଚାର୍ଜରଟା ଆପଣଙ୍କ ପାଇଁ ବେଷ୍ଟ ହେବ, ଯେ ଆପଣ ଯାଇକି ମାର୍କେଟରୁ ମଧ୍ୟ ସେଇ କମ୍ପାନୀର ଚାର୍ଜର ଆଣିକି ମାନେ ସେଫ୍ଲି ୟୁଜ୍ କରିପାରିବେ। କାରଣ ଆପଣ ବହୁତ ଚାର୍ଜର ଆସେ ଖେଞ୍ଚି ଦେଇଥିବେ, ଚାର୍ଜର ବସି ଦେଇଥିବେ, ଡାଇରେକ୍ଟ ଆପଣଙ୍କୁ ଇଲେକ୍ଟ୍ରିକ୍ କରେଣ୍ଟ ମଧ୍ୟ ମାରିଦିଏ। ତ ଇଏ ଗୋଟେ କମ୍ପାନୀ ଅଛି, ଆପଣ ଶୁଣିଥିବେ ERD। ERD ଆପଣ ଯେତେବେଳେ ବାହାରକୁ ଯିବେ, ଯଦି ମାର୍କେଟକୁ ଯାଆନ୍ତି, ଆପଣଙ୍କ ମୋବାଇଲ ଅରିଜିନାଲ ଚାର୍ଜର ଖରାପ ହେଲା, କିନ୍ତୁ ମୋ ପାଖରେ ବହୁତ ଚାର୍ଜର, ଏମିତି ବହୁତ ଚାର୍ଜର ପଡ଼ିଛି। କିନ୍ତୁ ଇଏ ଗୋଟେ ଚାର୍ଜର ଅଛି ଯାହାର କମ୍ପାନୀ ନାଁ ହେଉଛି ERD। ମୋତେ ପର୍ସନାଲି ଭଲ ଲାଗେ ଏ ଚାର୍ଜରଟି, କାରଣ ମୁଁ 2-3 ବର୍ଷ ଏବେ ୟୁଜ୍ କରୁଛି ସେକେଣ୍ଡାରୀ ଚାର୍ଜର ଭାବେ। ବହୁତ ପୁରୁଣା କମ୍ପାନୀ, ହୁଏତ ଚାଇନା ହେଇପାରେ, ବୋଧେ ଚାଇନା କି କ'ଣ ଦେଖିବା, କିନ୍ତୁ ଚାର୍ଜରଟି ଭଲ ସେଫ୍ ସେଫ୍ ଆଉ ଭଲ ମାନେ ଭଲ ବଡ଼ିରେ ମଧ୍ୟ ତିଆରି ହେଇଛି, ଧୟା ଚାର୍ଜର ନୁହଁ। ତ ଦେଖିବା ଏ ଚାର୍ଜରଟି ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି, କାରଣ ଚାର୍ଜର ବହୁତ ଇମ୍ପୋର୍ଟାଣ୍ଟ ହୁଏ ମୋବାଇଲର ବ୍ୟାଟେରୀ ଲାଇଫ୍ ମଧ୍ୟ ବଢ଼େ, କେତେ କ୍ଷେତ୍ରରେ ଆମକୁ ବହୁତ ସେଫ୍ ମଧ୍ୟ ଦିଏ। ଆମେ ଯଦି ମୁଁ ତ ଆପଣଙ୍କୁ ରେକମେଣ୍ଡେଡ଼ କରିବି ଯେ ଫାଷ୍ଟ ଆପଣ ଅରିଜିନାଲ ଚାର୍ଜର ହିଁ କିଣନ୍ତୁ, ଯଦି ଆପଣ ଅରିଜିନାଲ ଚାର୍ଜର କିଣିପାରୁନାହାନ୍ତି ତାହେଲେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଯଦି ଅରିଜିନାଲ ଚାର୍ଜର କିଣିପାରୁନାହାନ୍ତି ତାହେଲେ, ଯଦି ଆପଣଙ୍କ ପାଖରେ ଅରିଜିନାଲ ଚାର୍ଜର କିଣିବାର କ୍ଷମତା ଅଛି, ତାହେଲେ ଆପଣ ସିଧା କେୟାର୍କୁ ଯିବେ, ଧର ଯେଉଁ ସାମସଙ୍ଗ ମୋବାଇଲ ଅଛି ସାମସଙ୍ଗ କେୟାର୍କୁ ଯିବେ, ଡାଇରେକ୍ଟ ଅରିଜିନାଲ ଚାର୍ଜର ଆଣିକି ୟୁଜ୍ କରିବେ। ଯଦି କିଣିପାରୁନାହାନ୍ତି ତାହେଲେ କେଉଁ ଚାର୍ଜରଟା ବେଷ୍ଟ ହେବ, ତ ମୁଁ ଆପଣଙ୍କୁ ଦେଖାଉଛି ଫାଷ୍ଟ ବ୍ୟାକ୍ କ୍ୟାମେରା ଅନ୍ କରି। ତ ଏମିତି ତ ମୋ ପାଖରେ ବହୁତ ହଜାର ହଜାର ଚାର୍ଜର ପଡ଼ିଛି, କିନ୍ତୁ ମୁଁ ଆପଣଙ୍କୁ ଦେଖିବି ଏଇ ଯେଉଁ କମ୍ପାନୀଟା ଅଛି ଯାହାର ନାଁ ହେଉଛି ERD, ମାନେ ଆପଣଙ୍କୁ 250 ଟଙ୍କା ଲେଖା ହେଇଛି, ମାର୍କେଟରେ ପ୍ରାୟ 150 ଟଙ୍କା 120-130ରେ ଏମିତି ମିଳିଯାଏ। ତ ମୋତେ ଭଲ ଲାଗିଲା କାରଣ ଏଇଟା 1 ଆମ୍ପିୟର ଚାର୍ଜର, ତ ଆପଣଙ୍କୁ ଗୋଟେ ଚାର୍ଜର ଆଉ ଗୋଟେ ଡାଟା କେବୁଲ୍ ମିଳିଯିବ, ଆଉ TC40 Pro ଚାର୍ଜର, ମୋବାଇଲ ଚାର୍ଜର, ମାଇକ୍ରୋ USB ଡାଟା କେବୁଲ୍, ERD ସ୍ମାର୍ଟଫୋନ୍ ଚାର୍ଜର, ଆଉ ଆର ଏମ୍ପିୟର ରହିବ, ଦେଖିପାରେ ଆଉଟପୁଟ୍ ଭୋଲ୍ଟେଜ୍ ରହିବ 5 ଭୋଲ୍ଟ ଆଉ 1 ଆମ୍ପିୟର, ଆର 2 ଆମ୍ପିୟର ବାଲା ମଧ୍ୟ ମିଳେ। କିନ୍ତୁ ଆପଣ ଯଦି ଫାଷ୍ଟ ଚାର୍ଜିଂ ଆପଣଙ୍କ ମୋବାଇଲରେ ସପୋର୍ଟ ଅଛି ତାହେଲେ 2 ଆମ୍ପିୟର ୟୁଜ୍ କରିପାରିବେ, ଆଉ ଯଦି ଆପଣଙ୍କର ଫୋନ୍ ନର୍ମାଲି ଏମିତି ନର୍ମାଲି ଫୋନ୍ ତାହେଲେ ଆପଣ ଏ 1 ଆମ୍ପିୟର ବାଲା ୟୁଜ୍ କରିବେ। ତ ଚାର୍ଜର ମଧ୍ୟ ବିଲ୍ଡ କ୍ୱାଲିଟି ଏଇଟା ହେଉଛି ସେ ଚାର୍ଜର, ମୁଁ ଆପଣଙ୍କୁ ତାର ଡିଟେଲ୍ ଦେଖାଉଛି, ଦେଖିପାରୁଥିବେ ଯଦି ପଢ଼ିପାରୁଥିବେ ସବୁ କିଛି ଲେଖାଯିବ। ଆଉ ଭଲ କଥା ହେଉଛି ଚାଇନା ନୁହଁ, ମେଡ୍ ଇନ୍ ଇଣ୍ଡିଆ, ERD ଲେଖାଯାଏ ମେଡ୍ ଇନ୍ ଇଣ୍ଡିଆ, ଆଉ ମାନେ ଡିଜାଇନ୍ ମଧ୍ୟ ଭଲ ଅଛି। ଗୋଟେ ଗୋଟେ ଚାର୍ଜର ତ ଏମିତି ନାଲିଆ ହଳଦିଆ ଲାଇଟ୍ ଥାଏ, କିନ୍ତୁ ଆର ଡିଜାଇନ୍ ମଧ୍ୟ ଭଲ ଅଛି, ଆପଣଙ୍କୁ ମାନେ ପ୍ରୋଟେକ୍ଟ ଦେଉଛି, ଛୋଟ ପିଲାମାନେ ମଧ୍ୟ ଟିକେ ଛୁଇଁଦେଲେ ମଧ୍ୟ, ଏମିତି ତ ଆପଣ ଚାର୍ଜରକୁ ଛୋଟ ପିଲା ପାଖରୁ ଦୂରେଇକି ରଖିବା କଥା, କିନ୍ତୁ ଯଦି ବି ବାଇଚାନ୍ସ କି ଛୋଟ ପିଲା ଛୁଇଁଦେଲା ତାହେଲେ 99% ଚାନ୍ସ ଅଛି ଏ କିଛି ନ ହୋଇପାରେ। ତାପରେ ଆପଣ ଦେଖିପାରୁଥିବେ ଆର 250 ଟଙ୍କା ନେଉଛି, କିନ୍ତୁ ଆପଣ ମାର୍କେଟରେ 150 ଟଙ୍କାରେ ମିଳିଯିବ, ତ ଆପଣ ଏ ଚାର୍ଜର ୟୁଜ୍ କରିପାରିବେ। କାରଣ ଆପଣ ଚାର୍ଜର ସବୁବେଳେ ପ୍ରାୟ ଟାଇମ୍ ଆପଣଙ୍କୁ କହିବି କେବେ ଚାର୍ଜରକୁ ଆପଣ ପ୍ଲଗ୍ରେ ଖେଞ୍ଚିକି ରଖିଦିଅନ୍ତୁ ନାହିଁ, ଏମିତି ଝୁଲୁଥିବ, ଜଣେ ଜଣଙ୍କର ଏମିତି ଝୁଲୁଥାଏ, ପ୍ଲସ୍ ସୁଇଚ୍ ମଧ୍ୟ ଅନ୍ ଥାଏ, ତ ସେ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହୁଏ। ଇଏ ସିନା ଆମକୁ ସକ୍ ଲାଗିବନି, ବାଇଚାନ୍ସ ଛୋଟ ପିଲା ଗୋଟେ ଦାନ୍ତରେ କାମୁଡ଼ି ଦେବ କିଛି ନ ଜାଣିକି, କାରଣ ଆମର ବେଡ଼୍ ସୁଇଚ୍ ପାଖରେ ମଧ୍ୟ ବେଡ଼୍ ପାଖରେ ମଧ୍ୟ ସୁଇଚ୍ ଇତ୍ୟାଦି ଥାଏ, କାମୁଡ଼ି ଦେବ ତାହେଲେ ତ ସ୍ୱାସ୍ଥ୍ୟ ପାଇଁ ତ ହାନିକାରକ, ପ୍ଲସ୍ ଜୀବନ ପାଇଁ ମଧ୍ୟ ବିପଦ ଅଛି। ତେଣୁ ଚାର୍ଜର ସବୁବେଳେ ଠିକ୍ ଚାର୍ଜର ୟୁଜ୍ କରନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି। ଯଦି ମାର୍କେଟକୁ ଯାଉଛନ୍ତି ତାହେଲେ ERD କମ୍ପାନୀ ଗୋଟେ ଭଲ କମ୍ପାନୀ ଅଛି, ବାରମ୍ବାର କହୁଛି ଭାଇ ମୋତେ ପଇସା ଦେଇନି, କିନ୍ତୁ ମୋତେ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ବିଷୟରେ ଚାର୍ଜର ଭଲ ଅଛି। 250 ଟଙ୍କା ମାର୍କେଟରେ ରେଟ୍ କହିବେ, କିନ୍ତୁ ଆପଣ 150 ଟଙ୍କା 120 ଟଙ୍କାରେ ଆଣିପାରିବେ। ତ ଆର ଅରିଜିନାଲ ରେଟ୍ ମଧ୍ୟ ମୁଁ ଠିକ୍ସେ ଜାଣିନି, କିନ୍ତୁ ମୋତେ 150 ଟଙ୍କାରେ ମିଳିଗଲା, ତେଣୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଭଲ କଥା, ଟେମ୍ପରେଚର ପ୍ରୁଫ୍ ଅଛି, ବେଶୀ ଗରମ ମଧ୍ୟ ହେବନି ଚାର୍ଜର, ଆପଣଙ୍କୁ ଭଲ ଡାଟା କେବୁଲ୍ ମଧ୍ୟ କ୍ୱାଲିଟି ବାଲା ଡାଟା କେବୁଲ୍ ଗୋଟେ ମିଳିଯିବ,
ପ୍ଲସ୍ ମୋତେ ଭଲ ହେଲା ବେଶୀ ସମୟ ଚାର୍ଜ କଲେ ମଧ୍ୟ ଏଇ ଯେଉଁ ଆର ଅଛି ଏଇ ଯେଉଁ ବଡ଼ିଟା ବେଶୀ ଗରମ ହେଉନି ଆଉ ହାଲକା ଫିଲ୍ ହେଉଛି। ତ ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଆପଣ କିଣନ୍ତୁ, ଏଇଟା ମାର୍କେଟରୁ କିଣିପାରିବେ, ଅନଲାଇନ୍ ହେଲାରେ ମୁଁ ଜାଣିନି କେତେ ପ୍ରାଇସ୍ ଇତ୍ୟାଦି ଅଛି। ଆଉ ଆପଣଙ୍କୁ ସବୁବେଳେ କହିବି ଚାର୍ଜ ବସିଲା ବେଳେ ଥଣ୍ଡା ଜାଗାରେ ମୋବାଇଲକୁ ଚାର୍ଜ ବସେଇବେ। ସେକେଣ୍ଡ କଥା ହେଉଛି ଚାର୍ଜରେ ବସିକି ଆପଣ କେବେ କୁଆଡ଼େ ଯିବେ ନାହିଁ, ମାନେ ଏମିତି ଚାର୍ଜରେ ଖେଳି ଦେଇ କୁଆଡ଼େ ଯିବେ ନାହିଁ। ଛୋଟ ପିଲା ଯଦି ଘରେ ଥିବେ ଆପଣ ନିଜ ପାଇଁ ମଧ୍ୟ ଯିବେ ନାହିଁ, ଆଉ ସବୁବେଳେ ଅରିଜିନାଲ ଚାର୍ଜର ୟୁଜ୍ କରନ୍ତୁ। ଯଦି ଅରିଜିନାଲ ନାହିଁ ତାହେଲେ ଏ ଜିନିଷ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କ ମୋବାଇଲ ମଧ୍ୟ ବିପଦ ଅଛି। ପ୍ରାୟ ଟାଇମ୍ରେ ଆପଣ ଅରିଜିନାଲ ଚାର୍ଜର ହିଁ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଭିଡ଼ିଓ ଭଲ ଲାଇକ୍ ଆସିଲେ ଆପଣ ତଳେ କମେଣ୍ଟ କରିବେ ଆପଣ ଅରିଜିନାଲ ଚାର୍ଜର ୟୁଜ୍ କରନ୍ତି ନା ମାର୍କେଟରୁ ଡୁପ୍ଲିକେଟ୍ ଚାର୍ଜର ୟୁଜ୍ କରନ୍ତି। ଚାଲି ବାଏ।